ବେଳେ ବେଳେ ଏକ ଦୁଃଖୀ ହୃଦୟ ଟିକେ ହସରେ ଦୁଃଖ ଭୁଲିଯାଏ, ଏପରି ନିରୀହ ହସ ଯାହା ଆପଣଙ୍କୁ ନିଜ ସହିତ ଯୋଡ଼ିଥାଏ, ଯଦିଓ କୌଣସି ସମ୍ପର୍କ ନଥାଏ। ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଏକ ଛୋଟ ଝିଅକୁ ଦେଖିପାରିବେ ଯାହାର ସୁନ୍ଦର ହସ ଆପଣଙ୍କ ହୃଦୟକୁ ଛୁଇଁଯିବ। ଏହି ହସର କାରଣ ମଧ୍ୟ ବହୁ ସ୍ୱତନ୍ତ୍ର ଅଟେ। ଭିଡ଼ିଓରେ ଦେଖାଯାଇଥିବା ଏହି ସୁନ୍ଦର ଝିଅର ନାମ କ୍ଲାରା ଅଟେ, ଯିଏ ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ। ଏହି ରୋଗରେ ଶରୀରର କେଶ ଝଡ଼ିଯାଏ। କ୍ଲାରା ମଧ୍ୟ ଅନ୍ୟ ଝିଅମାନଙ୍କ ପରି ଲମ୍ବା କେଶ ରଖିବାକୁ ଇଚ୍ଛା କରନ୍ତି। ଏପରି ପରିସ୍ଥିତିରେ ପାର୍ଲରରେ ତାଙ୍କ ମୁଣ୍ଡରେ କୃତ୍ରିମ କେଶ ଲଗାଇବା ମାତ୍ରେ ତାଙ୍କ ମୁହଁରେ ହସ ଫୁଟୁଛି। ସେ ଖୁସିରେ ହସୁଛନ୍ତି, ଯାହା ଦେଖିବା ପରେ ଦର୍ଶକଙ୍କ ମୁହଁରେ ହସ ଆସିଯାଏ। ଏହି ସୁନ୍ଦର ଭିଡ଼ିଓରେ 1.9 ମିଲିୟନ ଭ୍ୟୁ ଆସିଛି ଏବଂ 11,000ରୁ ଅଧିକ ଲାଇକ୍ ମଧ୍ୟ ରହିଛି।